ୱେଲକମ୍ ଟୁ ପିପି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ। ଆଜିର ପ୍ରଥମ ଖବର, ଓଡ଼ିଶାର ବିକାଶ ପଥକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ସ୍ୱରୂପ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହାଙ୍କୁ ରାଜ୍ୟରେ ସ୍ୱାଗତ କରିଥିଲେ ଏବଂ 3,275 କୋଟି ଟଙ୍କାର ବହୁବିଧ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଓଡ଼ିଶାର ପାରାଦୀପରେ ଇଫ୍କୋର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ସାରା ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ। ପାରାଦୀପରେ ନୂତନ ପ୍ଲାଣ୍ଟ ଇଫ୍କୋର ସାର ଉତ୍ପାଦନ କ୍ଷମତା ବୃଦ୍ଧି କରିବାରେ। ପରବର୍ତ୍ତୀ ଖବର, ଶୁକ୍ରବାର ଦିନ ସରକାର ଟେଲିଭିଜନ ରେଟିଂ ଏଜେନ୍ସି ବାର୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ 4 ସପ୍ତାହ ପାଇଁ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଟିଭି ନ୍ୟୁଜ୍ ଚ୍ୟାନେଲଗୁଡ଼ିକର ଟେଲିଭିଜନ ରେଟିଂ ପଏଣ୍ଟ ରିପୋର୍ଟିଂ ତୁରନ୍ତ ବନ୍ଦ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଭାରତ ଲାକ୍ଷାଦ୍ୱୀପର କାଭାର୍ତ୍ତିରେ ବିଶ୍ୱର ପ୍ରଥମ ସମନ୍ୱିତ ମହାସାଗର ତାପଜ ଶକ୍ତି ପରିବର୍ତ୍ତନ ପ୍ରକଳ୍ପର ଅଗ୍ରଣୀ କାର୍ଯ୍ୟ କରୁଛନ୍ତି। କେନ୍ଦ୍ର ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ସମ୍ପ୍ରତି ଚାଲୁଥିବା କାର୍ଯ୍ୟର ଯାଞ୍ଚ ମଧ୍ୟ କରୁଛନ୍ତି। ଏହି ପ୍ରକଳ୍ପ ସ୍ୱଚ୍ଛ ନବୀକରଣୀୟ ଶକ୍ତି ଉତ୍ପାଦନ ଏବଂ ଉଷ୍ଣ ପୃଷ୍ଠ ସମୁଦ୍ର ଜଳ ଏବଂ ଥଣ୍ଡା ଗଭୀର ସମୁଦ୍ର ଜଳ ମଧ୍ୟରେ ତାପମାତ୍ରା ପାର୍ଥକ୍ୟକୁ ଉପଯୋଗ କରେ। ପରବର୍ତ୍ତୀ ଖବର, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ପ୍ରବେଶକୁ ନିଷିଦ୍ଧ କରିବାକୁ ଯୋଜନା କରୁଛନ୍ତି। ଏହି ପ୍ରସ୍ତାବର ଲକ୍ଷ୍ୟ ଯୁବପିଢ଼ି ଉପରେ ଅତ୍ୟଧିକ ମୋବାଇଲ ଫୋନ ଏବଂ ସୋସିଆଲ ମିଡିଆ ବ୍ୟବହାର ପ୍ରଭାବ ବିଷୟରେ ବଢୁଥିବା ଚିନ୍ତାକୁ ଦୂର କରିପାରିବ। ପରବର୍ତ୍ତୀ ଖବର, ଆମେରିକାର ଉପ ବିଦେଶ ସଚିବ ଲାଣ୍ଡାଉ କହିଛନ୍ତି ଯେ ଭାରତ ସହିତ ବାଣିଜ୍ୟ ଚୁକ୍ତିନାମା ଆଲୋଚନା କରିବା ସମୟରେ ଆମେରିକା ଏହାର ଜାତୀୟ ସ୍ୱାର୍ଥକୁ ପ୍ରାଥମିକତା ଦେବ। ସେ ଭାଷଣ ଦେଇ ଜୋର ଦେଇ କହିଛନ୍ତି ଯେ ୱାଶିଂଟନ ଭାରତ ସହିତ ସହଯୋଗକୁ ମୂଲ୍ୟ ଦିଏ, କିନ୍ତୁ କୌଣସି ବାଣିଜ୍ୟ ଚୁକ୍ତି ଆମେରିକୀୟ ନାଗରିକମାନଙ୍କ ପାଇଁ ନ୍ୟାୟପୂର୍ଣ୍ଣ ରହିବ ବୋଲି ନିଶ୍ଚିତ କରିବ। ପରବର୍ତ୍ତୀ ଖବର, ଶୁକ୍ରବାର ଦିନ ଏକ ସରକାରୀ ବିବୃତ୍ତି ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ମାର୍ଚ୍ଚ 8 ତାରିଖରେ ଦିଲ୍ଲୀରେ ପ୍ରାୟ 33,500 କୋଟି ମୂଲ୍ୟର ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପ୍ରମୁଖ ପ୍ରକଳ୍ପ ମଧ୍ୟରେ ପ୍ରଧାନମନ୍ତ୍ରୀ 18,300 କୋଟି ଟଙ୍କାର ମୂଲ୍ୟର ଦିଲ୍ଲୀ ମେଟ୍ରୋ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଯୋଜନା ରଖାଯାଇଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଶୁକ୍ରବାର ଦିନ ହିଜବୁଲ୍ଲା ନିୟନ୍ତ୍ରିତ ଦକ୍ଷିଣ ଉପନଗର ବେରୁତ ଉପରେ ପ୍ରବଳ ବିମାନ ଆକ୍ରମଣ କରିଥିଲା ଏବଂ ତେହେରାନର ଭିତ୍ତିଭୂମି ବିରୁଦ୍ଧରେ ବିସ୍ତୃତ ଆକ୍ରମଣ ଆରମ୍ଭ କରିଥିଲା, ଯେତେବେଳେ ଇରାନ କହିଛି ଯେ ଏହା ତେଲ ଆବିବର ହୃଦୟକୁ କ୍ଷେପଣାସ୍ତ୍ର ସହିତ ଟାର୍ଗେଟ କରିଛି। ପରବର୍ତ୍ତୀ ଖବର, ନେପାଳ ସାଧାରଣ ନିର୍ବାଚନ 2026 ପାଇଁ ଭୋଟଦାନ ଗୁରୁବାର ଦିନ ଆରମ୍ଭ ହୋଇଛି, ଯାହା ମାସ ମାସ ଧରି ଚାଲିଥିବା ଅଶାନ୍ତି ଏବଂ ସଂସ୍କାର ଏବଂ ଦାୟିତ୍ୱ ଦାବି କରୁଥିବା ଯୁବ ନେତୃତ୍ୱାଧୀନ ପ୍ରତିବାଦ ପରେ ଦେଶର ରାଜନୈତିକ ଦୃଶ୍ୟପଟର ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ପ୍ରାୟ 19 ନିୟୁତ ଯୋଗ୍ୟ ଭୋଟର ନେପାଳର 275 ସଦସ୍ୟ ବିଶିଷ୍ଟ ପ୍ରତିନିଧି ସଭା ସଂସଦୀୟ ସଂସଦର ନିମ୍ନ ସଦନ ପାଇଁ ପ୍ରତିନିଧି ନିର୍ବାଚନ କରିବା ପାଇଁ ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ପରବର୍ତ୍ତୀ ଖବର, 5 ମାର୍ଚ୍ଚ 2026ରେ ମୁମ୍ବାଇର ପ୍ରତୀକାତ୍ମକ ୱାଙ୍ଗଖେଡେ ଷ୍ଟାଡିୟମରେ ଅନୁଷ୍ଠିତ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026 ସେମିଫାଇନାଲ ଏକ ଉଚ୍ଚ ଅକ୍ଟେନ୍ ରନ୍ ଭରା ଦୃଶ୍ୟ ପ୍ରଦର୍ଶନ କରିଥିଲା, ଯେତେବେଳେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏକ କଠିନ ପ୍ରତିଯୋଗିତାର ସମ୍ମୁଖୀନ ହୋଇ ଇଂଲଣ୍ଡକୁ ପରାସ୍ତ କରି ଫାଇନାଲରେ ନିଜ ସ୍ଥାନ ସୁରକ୍ଷିତ କରିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି।